ନମସ୍କାର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଭାଇ ଓ ଭଉଣୀମାନେ, ଅଧିକାର ଯାତ୍ରା 3ର ଆଜି 265ତମ ଦିବସ ଏବଂ ଏହି 265 ଦିବତମ ଦିବସରେ ଆମେ ଆମ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ସହିତ ପ୍ରତିନିଧି ଦଳର ଆଲୋଚନା ହେଲା ଏବଂ ସେକ୍ରେଟେରୀ ଆମକୁ ପ୍ରତିଶ୍ରୁତି ରଖିଲେ, ଯଥାଶୀଘ୍ର ଆମ ଦାବି ପୂରଣ ଦିଗରେ ପଦକ୍ଷେପ ନେବା ପାଇଁ ଏବଂ କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ଅଧିକାର ଯାତ୍ରା 3 ଆମ ଅଧିକାରର ସଂକଳ୍ପ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏଇ ପ୍ରତିଜ୍ଞାରେ, ଏଇ ଶପଥରେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁ ଯଦି ବା ସରକାରଙ୍କର ଚାପ ହକି ପାଇଁ ଏବଂ ଆମେ ମଧ୍ୟ ଓଡ଼ିଶାର ଗୌରବ ପାଇଁ ଆନ୍ତର୍ଜାତିକ ସ୍ତରରେ ଆମେ ଆମ ସ୍ୱାର୍ଥ ପାଇଁ ରାଜ୍ୟର ଗୌରବକୁ ବି ବଳି ପକାଇବାକୁ ଚାହୁଁନାହୁଁ। ତେଣୁ ଏ ଆନ୍ଦୋଳନ ଯଦି ବା ଆଜିଠାରୁ ଭୁବନେଶ୍ୱର ରାଜରାସ୍ତାରେ ସ୍ଥଗିତ ରହିଛି ସାମୟିକ ସମୟ ପାଇଁ, କିନ୍ତୁ ଏ ଆନ୍ଦୋଳନ ବର୍ତ୍ତମାନ କଲେଜ ସ୍ତରକୁ ଗଲା ଏବଂ ଆଗାମୀ କାଲିଠାରୁ ଆମର ଯେଉଁ ଖଣ୍ଡର ପାଳି ରହିଥିଲା ଷ୍ଟ୍ରାଇକ୍ ରୋଟେସନରେ, ଆଟଲିଷ୍ଟ ସେଇ ଖଣ୍ଡରେ ଥିବା ସମସ୍ତ ମହାବିଦ୍ୟାଳୟରେ, ଆଉ ଥରେ କହୁଛି, ସେଇ ଖଣ୍ଡରେ ଥିବା ସମସ୍ତ ମହାବିଦ୍ୟାଳୟରେ ଆଗାମୀ କାଲିଠାରୁ ସଂଘର ଡାକରାରେ 10ଟାରୁ 4ଟା ପର୍ଯ୍ୟନ୍ତ, ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଧାରଣା କଲେଜ ଗେଟ୍ ଆଗରେ ହେବ ଏବଂ ଯେଉଁଦିନ ଯେଉଁ ଖଣ୍ଡର ପାଳି ରହିବ, ସେଇଦିନ ସେଇ ଖଣ୍ଡ ଏ କାର୍ଯ୍ୟକୁ ସମାହିତ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।